ଭାର ହେଇଛି ସାବିତ୍ରୀ ଭାର ଭାଇ ଆଣିକି କ୍ଷୀରଟା ଆଗ ଆମର ତ ଏଇ ଦେଶୀ ଜିନିଷ ଦରକାର ମୋ ବାବାରେ ଗୁଡ ଏଇଟା କଞ୍ଚା ଅଛି ନା ମିଠା ବିସ୍କୁଟ ମିକ୍ସଚର ଆଜ୍ଞା ଆଜି ସ୍ପେଶାଲ ହେଇଛି ତା ପାଇଁ ଚିଙ୍ଗୁଡ଼ି ତରକାରୀ ଆଉ ସବୁ ସାଧା ହେଇଛି ଆଉ ଛତୁ ପାମ୍ପଡ଼ ଡାଲି ଛତୁ ପାମ୍ପଡ଼ ଭେଣ୍ଡି ଭଜା ସାଲାଡ ବି ବସେଇଲଣି ଏଥିରେ ହେଇଛି ଚାଉଳ ଏଇଟା ହଉଛି ପିଠା ଚାଉଳ ବାପାଙ୍କର ହେଇଛି ପାନ ଗୁଆ ଏଇଟା ହେଇଛି ଚିନି ବଡି ଭଜାମୁଗ ଆଉ ବାଦାମ ଏଇଟା କଞ୍ଚାମୁଗ ହେଇଛି ଯୋଉ ସାବିତ୍ରୀ ଦିନ ଯୋଉ ଗଜାମୁଗ